Hello friends, welcome to my Utkal Education YouTube channel. Friends, today we will learn some daily use most important English word. This, ଏହା। Thisଟା ଆମ ପାଖରେ ଥିବା ଜିନିଷ ପାଇଁ ବ୍ୟବହାର ହୁଏ, ଯେପରି this is a book, ଏହା ଗୋଟିଏ ବହି। That, ତାହା। That ଆମେ ବ୍ୟବହାର କରିବା ଦୂର ଜିନିଷକୁ ଦେଖାଇବା ପାଇଁ, ଯେପରି that is a table, ତାହା ଗୋଟିଏ ଟେବୁଲ୍। ଇଟ୍, ଏହା। ଇଟ୍ଟା ନନ୍ ଲିଭିଂ ଥିଙ୍ଗ ବା ନିର୍ଜୀବ ବସ୍ତୁ ପାଇଁ ବ୍ୟବହାର ହୁଏ, ଯେପରି it is a house, ଏହା ଗୋଟିଏ ଘର। ମାଏ, ମୋର। This is my pen, ଏହା ମୋର କଲମ। This is my pen, ଏହା ମୋର କଲମ। Your, ତୁମର। That is your radio, ତାହା ତୁମର radio. That is your radio, ତାହା ତୁମର ରେଡ଼ିଓ। I, ମୁଁ। I M A boy, ମୁଁ ଜଣେ ବାଲକ। I M A boy, ମୁଁ ଜଣେ ବାଲକ। You, ତୁମେ। You R a student, ତୁମେ ଜଣେ ଛାତ୍ର ଅଟ। You R a student, ତୁମେ ଜଣେ ଛାତ୍ର ଅଟ। Here, ଏଠାରେ। ହିଅର୍ଟା ପାଖରେ ଥିବା ଜିନିଷକୁ ବୁଝାଏ। ମଧୁ is here, ମଧୁ ଏଠାରେ ଅଛି। There, ସେଠାରେ। ଦେୟାର୍ଟା ଦୂର ଜିନିଷ ପାଇଁ ବ୍ୟବହାର ହୁଏ, ଯେପରି you R there, ତୁମେ ସେଠାରେ ଅଛ ବା ଦୂରରେ। ଅନ୍, ଉପରେ। My book is on the table, ମୋ ବହି ଟେବୁଲ୍ ଉପରେ ଅଛି। ଅନ୍ଟା ସବୁବେଳେ ଉପରେ ଥିବା ଜିନିଷ ପାଇଁ ବ୍ୟବହାର ହୁଏ। ଇନ୍, ଭିତରେ। Your pen is in the bag, ତୁମ କଲମ ବ୍ୟାଗ୍ ଭିତରେ ଅଛି। ଇନ୍ଟା ସବୁବେଳେ ଭିତର ଜିନିଷ ପାଇଁ ବ୍ୟବହାର କରାଯାଏ। ହି, ସେ ବା ହିଟା ପୁରୁଷମାନଙ୍କ ପାଇଁ ବ୍ୟବହାର କରାଯାଏ। He is a student, ସେ ଜଣେ ଛାତ୍ର। He is a student, ସେ ଜଣେ ଛାତ୍ର। ସି, ସେ। ସିଟା ସବୁବେଳେ ସ୍ତ୍ରୀଲିଙ୍ଗ ପାଇଁ ବ୍ୟବହାର ହୁଏ। ସି is a girl, ସେ ଜଣେ ବାଲିକା। ସି is a girl, ସେ ଜଣେ ବାଲିକା। ଭିଡ଼ିଓଟି ଭଲ ଲାଗିଲେ please like, subscribe and share କରିବାକୁ ଭୁଲିବେ ନାହିଁ। Thank you for watching.